ଏତେ ମକା ବାହାରୁଛି ଏସିଆ ମହାଦେଶରେ ନବରଙ୍ଗପୁର ଜିଲ୍ଲା ଏକ ନମ୍ବରରେ ଯଦି ଆଜି ଠିକ୍ ରୂପରେ ଯଦି ମକା ରେଟ୍ ଯଦି ମିଳିଥାନ୍ତା ଆଜି ଏ ଅଞ୍ଚଳର ଦୁଃଖ ଅର୍ଣ୍ଣବସ୍ତ୍ର ଯେ ଅର୍ଣ୍ଣଦାତା ଚାଷୀଙ୍କୁ ଚାଷୀବେ ଯଦି ତାର ଛେର କାଟି ଦିଆଯାଏ ତାହେଲେ ଦେଶରେ ଆଇନ ଆଇବ କୁଆଡ଼ୁ। ଏବେ ଆମେ ଆସି ପହଞ୍ଚୁଛୁ ନବରଙ୍ଗପୁରର ଉମରକୋଟରେ। ମକା ଚାଷୀଙ୍କ ସଂଖ୍ୟା ପାଖାପାଖି 1.5 ଲକ୍ଷରୁ ଅଧିକ। ଆଜି ମକା ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମକା ବିକ୍ରି ହେଇପାରୁନାହିଁ। ମଣ୍ଡିରେ ଖୋଲିପାରିବ ଆପଣ କହିପାରିବେ କେତେ ବର୍ଷ ଆଉ ଲାଗିବ? ମଣ୍ଡି ତ ଖୋଲିଥିଲା, ମକା ମଣ୍ଡି ଆଜି ଯେ ଆମେ କେବେ ବି ଦେଖିନୁ, ମଣ୍ଡି ଏଠି ନାହିଁ। ଏତେ ଦାବି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ମକା ୟୁନିଟ୍ ପ୍ରୋସେସିଂ ହେଇପାରିନାହିଁ। ଚାଷୀଙ୍କର ଡେଭଲପମେଣ୍ଟ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଯେଉଁମାନେ ସାହୁକାର ଟିକେ ଯେଉଁମାନେ ପଇସା ଦେଇପାରିବେ ଲାଞ୍ଚ ଦେଇପାରିବେ ସେମାନଙ୍କର ହେଇଛି, ନିରୀହ ଗରିବ ଚାଷୀ କୌଣସି ଜାଗାରେ ବର ହେଇନି। ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏଠି କହିକରି ଗଲେ କଲେଜ ପଡ଼ିଆରେ, କହିଲେ ଏଠି ମକା ଫ୍ୟାକ୍ଟ୍ରି ବସା ହବ ଚଉମସିଆରେ, କାହିଁ ଗଲା କୁଆଡ଼େ? ଆକ୍ଚୁଆଲି ଆନ୍ତରିକତା ସରକାରଙ୍କର ନାହିଁ। ବନ୍ଧ ଲୋକମାନେ ଚାଷ କରୁଛନ୍ତି, ସେ ମକାକୁ ବିକିବେ କେଉଁଠି କୁହନ୍ତୁ? ସରକାରୀ ସ୍ତରରେ କ'ଣ ସହଯୋଗ ଅଛି? ଓଡ଼ିଶା ସରକାର ଯିଏ ଶାସନ କରୁଛି ତାଙ୍କ ଦଳର ନେତା ଚାକିରି ବାଲା ଏଇ ଅଞ୍ଚଳକୁ ଲୁଟ୍ କରିସାରିଲେଣି। ଆମେ ପଜିଟିଭଲି ସରକାର ଚେଷ୍ଟା କରିବ, ବିଜେପିର ବିଧାୟକ ଚେଷ୍ଟା କରିବ କିପରି ଭାବରେ ମଣ୍ଡି ପାଇଁ ଦାବି କରିପାରେ। କିନ୍ତୁ ବଡ଼ କଥା ହେଉଛି ସମାଧାନର ବାଟ ବାହାରିବ କେବେ? ନବରଙ୍ଗପୁର ଉମରକୋଟରୁ ଦେଖନ୍ତୁ ମହାପଞ୍ଚାୟତ ମକା ଅମଳ ଯନ୍ତ୍ରଣା। ରବିବାର ରାତି 8ଟାରେ।